ଦେଖନ୍ତୁ, ମୋର ସକାଳୁ ଆଜି ଯେହେତୁ ସଂକ୍ରାନ୍ତି, ଆଜି ମୁଁ ଠାକୁରଙ୍କର ପୂଜା କରୁଛି। ପୂଜା କରିସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ପୂଜା କରିଦେଇଛି, ଏଠି ମୁଁ ଝୁଣା ଧୂପ ଦେଇଦେଇଛି, ବାକି ମୁଁ ଚଉରା ପାଖରେ ବି ଗୋଟେ ଦୀପ ଜାଳିଦେଇଛି। ଯେହେତୁ ସୋମବାର, କାର୍ତ୍ତିକ ମାସ ସୋମବାର, ମୁଁ ସେଥିପାଇଁ ଚଉରା ପାଖରେ କିଛି ମୋରଜ ପକାଇକି ଟିକେ ଚିତ୍ର କରିଦେଇଛି। ଯେହେତୁ ସୋମବାରଟା ମୋର ଇଚ୍ଛା ହେଲା ଚଉରା ପାଖରେ ସେମିତି କରିବା ପାଇଁ କରିଦେଲି। ଏବେ ମୁଁ ଯାଉଛୁ ମନ୍ଦିର ବାହାରେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନି, ଆପଣମାନଙ୍କ ପାଇଁ କୌଣସି ଭିଡ଼ିଓ ଛାଡ଼ିନି। ଆଉ ଆଜି ମୁଁ ଆପଣମାନଙ୍କୁ, ଆ ପୂର୍ବରୁ ଗୋଟେ ଦିନ ମୋ ପୁଅର ବାର୍ଥଡ଼େ ବ୍ଲଗ୍ ଦେଇଥିଲି, ବାସ୍। ତା ପୂର୍ବରୁ ମିନିମମ୍ 5-6 ମାସ ହେଲା ମୁଁ କୌଣସି ବ୍ଲଗ୍ କରିପାରିନି, କାରଣ ମୁଁ ଗାଁକୁ ପଳାଇଥିଲି। ଆପଣମାନେ ଜାଣିଛନ୍ତି ଆମର ଟ୍ରାନ୍ସଫର୍ ହୋଇଯାଇଥିଲା ଦିଗପହଣ୍ଡିରେ ଯେତେବେଳେ ଆମେ ଥିଲୁ। ତାପରେ ଗୋଟେ ଦିନ କ'ଣ ହେଲା ନା, ରାତିରେ ପୁଅ ଏତେ ଜୋରେ କାନ୍ଦିଲା। ଆଉ ସେ ବ୍ଲଗ୍ ମୁଁ କ'ଣ କରିବି, ଯେବେ ତା ବାବା ଆସିଲେ ହେରି ପାତ୍ରପୁରରେ ଜଏନ୍ କଲେ, ସେ ଗୋଟେ ଦିନ ରାତିରେ ଏମିତି କାନ୍ଦିଲା, ମୁଁ ଗୋଟେ ଦିନ ବି ମାନେ ତାକୁ ରଖିବା କଷ୍ଟକର ହେଲା, ଏତେ ଜୋରେ କାନ୍ଦିଲା। ତା ବାବା ଫୋନ୍ କଲେ ତା ମାମୁଁ ପାଖକୁ, ତା ମାମୁଁ ଆସିକି ସେଠୁ, ସେଇଦିନ ରାତିରେ ତା ମାମୁଁ ଆସିଛି ବୋଲି ମୁଁ ଜାଣିନି, ସେଇଦିନ ରାତିରେ ଆସିକି ତା ମାମୁଁ ଭୋରୁ ପହଞ୍ଚିଲା, ଆସିକି କବାଟ ବାଡ଼େଇଲା। ମୁଁ କହିଲି କିଏ, ମାନେ ମୋ ଡାଉଟ୍ ରହିଲେ ମୁଁ କିଏ ଏତେ ଭୋରୁ କବାଟ ବାଡ଼ଉଛି। ତା'ପରେ ଦେଖିଲା ବେଳକୁ ତା ମାମୁଁ, ଆପଣମାନଙ୍କୁ କହୁଛି ପରେ ଟିକେ ଏବେ। ତା'ପରେ ସେ ବିଷୟରେ ବହୁତ କଥା ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର୍ କରିନି, ଆଉ କରିବି, ଧୀରେ ଧୀରେ କରିବି। ଆଉ କେମିତି ସେଦିନ ରାତିରେ ଆମେ ଗଲୁ, ମାନେ ଏତେ ଟେନସନ୍ ଭିତରେ କ'ଣ ବା ବ୍ଲଗ୍ କରିବି କ'ଣ କରିବି, ଆଉ କିଛି କଲିନି। ମୁଁ ଟେନସନ୍ରେ ରହିଲା ମାନେ କୌଣସି ଭିଡ଼ିଓ ସୁଟ୍ କରିପାରିନି। ଭିଡ଼ିଓ ସୁଟ୍ କରିବାକୁ ମୋତେ ବି ଭଲ ଲାଗେନି, ଏତେ ସବୁ ଟେନସନ୍, ଏତେ ସବୁ ଜିନିଷକୁ ଯେତେବେଳେ ମଣିଷ ହ୍ୟାଣ୍ଡେଲ୍ କରୁଥିବ ସେ ସମୟରେ ପୁଣି ଭିଡ଼ିଓ କରିବ। ତା'ପରେ କ'ଣ ହେଲା ନା, ଏମିତି କି ପୁଅ ମୁଁ ଗଲୁ, ମୋ ଭାଇ ଆସିଥିଲା, ସାନ ଭାଇ। ତା'ପର ଦିନ ସକାଳୁ ଆପଣମାନଙ୍କୁ ସେ ବିଷୟରେ କହିବି ଆଗକୁ। ଏବେ ଆମେ ଟିକେ ବାହାରେ, ଯେଉଁ ମନ୍ଦିର, ଯେହେତୁ ଆଜି ସୋମବାର, ଆପଣମାନେ ଜାଣିଛନ୍ତି ମୁଁ ସୋମବାର କରିଛି, ଆଉ ଆମେ ମନ୍ଦିର ବାହାରିଛୁ। ମୁଁ ସକାଳର ପୂଜା ସାରିଦେଇଛି, ଘର ପୂଜା କରିଦେଇଛି। ସକାଳୁ ଭୋରୁ ଉଠିକି ଘର ପୋଛାପୋଛି କଲି, ପୋଛାପୋଛି କରିସାରିଲା ପରେ ଘର ମା' ଠାକୁର ପୂଜା କଲି, ପୁଅକୁ ଉଠେଇକି ତାକୁ ଗାଧୋଇଲି। ହାଏ କରିଦେଲୁ ଫ୍ରେଣ୍ଡସ୍ମାନଙ୍କୁ। ସେ ଏବେ ମନ୍ଦିର ଯିବା ପାଇଁ ଆମେ ବାହାରି ପଡ଼ୁଛୁ, ଆଉ ତାକୁ ଜଷ୍ଟ ଟିକେ ପାଣି ଦେଇଦେଇଛି, ପାଣି ପିଇଛି। କଲିକ୍ସ କହିଲି ପିଇବାକୁ ମନା କରୁଛୁ, ଆଉ ପିଇବୁନି, ଆସିଲେ ପିଇବ। ଆଉ ମନ୍ଦିର ଯାଉଛୁ, ଆଉ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମେ ଏବେ ମନ୍ଦିର ଆସିଯାଇଛୁ, ଯେହେତୁ ଆମେ ବହୁତ ତରତରରେ ଥିଲୁ, ତାଙ୍କର ରୋଲ୍ କଲ୍ ଟାଇମ୍ ହୋଇଯାଇଥିଲା, ସେଥିପାଇଁ ମୁଁ ମନ୍ଦିରର କୌଣସି ବି ସେମିତି ଭିଡ଼ିଓ କିଛି କରିନି, ଜଷ୍ଟ ଫେରିଲା ବେଳକୁ ଟିକେ ସୁଟ୍ କରିଦେଇଥିଲି। ଆଉ ଆପଣମାନଙ୍କୁ ପରେ ମୁଁ ଫୁଲ୍ ମନ୍ଦିରର ଭିଡ଼ିଓ କରିକି ଦେଖାଇବି, ମନ୍ଦିର ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ କରିକି ପରେ କେବେ ସୁବିଧା ହେଲେ ଆପଣମାନଙ୍କୁ ଦେଖାଇବି, କାରଣ ଆମେ ତ ସବୁ ସୋମବାର ହିଁ ମନ୍ଦିର ଆସୁଛୁ ନା, ଆଉ ରହୁଛୁ, ଏବେ ଆମେ ଯାଉଛୁ। ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ଆସିଗଲୁ, ଆମେ ଏବେ ଚୁଡ଼ା କଦଳୀ, ମୁଁ ଚକଡ଼ ଦେଉଛି, ଚୁଡ଼ା କଦଳୀ ଖାଇବୁ। ମନ୍ଦିରରୁ ଆସିଲା ପରେ ଏବେ ଚୁଡ଼ା କଦଳୀ ଚକଡ଼ୁଛି, ପୁଅର ମୋର ଖାଇବୁ, ଆଉ ଖାଇବୁ। ଖାଇଲେ ଚୁଡ଼ା କଦଳୀ ଖାଇଲେ ମୋଟା ହେବୁ, ମୋ ପରିକା ମୁଁ ଯେମିତି ମୋଟୁ ହେଇଛି ସେମିତି ମୋଟୁ ହେବୁ। ପୁଅ ତ ମନା କରୁଛି, ସେ କେବେ ଚୁଡ଼ା କଦଳୀ ଖାଇବାକୁ ମଙ୍ଗୁନି, କିନ୍ତୁ ମୁଁ ତାକୁ ଜବରଦସ୍ତି ଖୁଆଇବି ଚୁଡ଼ା କଦଳୀ। ଶୁଣିକି କେମିତି କାନ୍ଦୁଛି ବାପୁଡ଼ ଦେଖୁଛି। ଦେଖନ୍ତୁ, ପରି ଆଣିଛନ୍ତି
ଖୋଲିନି, ଖୋଲିକି ଦେଖିବା କ'ଣ ଆଣିଛନ୍ତି। ଗୋଟେ କଖାରୁ, କାଙ୍କଣ, ସାରୁ, ଆଳୁ, ଲେମ୍ବୁ ଆଣିଛନ୍ତି, ବାକି ବୁଦି, ବାଇଗଣ ସବୁ ଥିଲା। ପିଲାଙ୍କ ମନେ ପରିବା ମୁଁ କାଟିବା ମେଟ୍ର ଦେଖନ୍ତୁ, ମୁଁ ଆଳୁ ଆଳୁ ବାକି ବାଇଗଣ, ପୋଟଳ, କାଙ୍କଣ, ସାରୁ, ବିନ୍ସ, ବୋଦି, ଟମାଟୋ, କଖାରୁ ଏସବୁ ରଖିଦେଲି ଗାଜର। ଏବେ ମୁଁ ପରିବା କାଟିଦେବି। ଆଜି ଯେହେତୁ ସଂକ୍ରାନ୍ତି, ଆମର ଡାଲମା ହେବ, ଆଉ ଗୋଟେ କ'ଣ ଭଜା ହେବ। ରୋଷେଇ ସାରିଦେଉଛି, ସାରିଦେଇକି ଆପଣମାନଙ୍କ ପାଖେ କୁଆଡ଼େ ଯାଉଛୁ କ'ଣ କରୁଛୁ ଆପଣମାନଙ୍କୁ ଦେଖୁ। ଦେଖନ୍ତୁ ଆମର ଅରୁଆ, ଏଥିରେ ହେଲା ଡାଲମା, ବାକି ଏଥିରେ ଆଳୁ ଭର୍ତ୍ତା। ବାକି ମୁଁ ଯାଉଛି ଭଜା ପାଇଁ କିଛି ପରିବା କାଟିଦେବି, ଆଉ ଏଠି ମୁଁ ଆଙ୍କ ପାଇଁ ଅଲଗା ଆଳୁ ଭର୍ତ୍ତା କରିବା ପାଇଁ ରଖିଦେଇଛି, କାରଣ ସେ ପରେ ଆଉ ରେଷ୍ଟ ନେଲୁନି। ବାହାର କଲୁ ଯିବା ପାଇଁ ବାଳକୁଣ୍ଡ ଦୂରରେ ଅଛି, ସେ ମନ୍ଦିରରେ ଦର୍ଶନ କରିବ। ଯେହେତୁ ଏଇଟା ମାନେ ଗାଡ଼ି ଚଲେଇବା ମୁସ୍କିଲ ଏ ଜାଗାରେ, ଆଉ ଯଦି କିଏ ବି ଗଞ୍ଜାମରେ ଥିବେ, ଏଇଟା ଗଞ୍ଜାମର ଚିଠାରେ ଅବସ୍ଥିତ, ଆପଣମାନେ ଆସନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ମାଆ ଅଛନ୍ତି ଗୋଟେ ପ୍ରତ୍ୟକ୍ଷ ଡାକ୍ତରୀ, ଯାହା ବି ମାନସିକ କରନ୍ତି ନିଶ୍ଚିତ ପୂରଣ ହେବ। ଆଉ ମୁଁ ନିଜେ ବିଶ୍ୱାସ କରୁଛି ପହଞ୍ଚିଲୁଣି, ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଅଳ୍ପ ବାଟ ରହିଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଦେଖାହେଉଛି। ଦେଖନ୍ତୁ ତ ଏଠି କରିହେବନି, କାରଣ ହାତରୁ ମୋବାଇଲ ଖସି ଯାଇପାରେ। ମୁଁ ଜଷ୍ଟ ଟିକିଏ ତାଙ୍କଠୁ ମୋବାଇଲଟା ଆଣିକି ଅଳ୍ପ କିଛି ସୁଟ୍ କରିଦେଲି, ଆଉ ଅଳ୍ପ କିଛି କିଛି ସୁଟ୍ କରିଦେଇଛି। ଆଜି ଯଦି ସମ୍ଭବ ହୁଏ ତ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଛାଡ଼ିବି, ନା ଯେତେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି ମୁଁ ଆପଣଙ୍କୁ ପରେ କିଛି ଭିଡ଼ିଓ ଦେଇକି ଛାଡ଼ିବି। ଆଉ ରହୁଛି, ମାଙ୍କ ଭିଡ଼ିଓ ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ରହୁଛି, ଧନ୍ୟବାଦ। ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ, ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୁଁ ତ ଭିଡ଼ିଓ କରୁନଥିଲି, କିନ୍ତୁ ଏବେ ତ ଏଠି ଆସିଲି, ଏଠି ଆସିଲା ପରେ ସେମିତି କିଛି କାମ ନାହିଁ, ଆଉ ତେଣୁକରି ଦିନେ ଦୁଇ ଦିନ ଛଡ଼ା ମୁଁ ଭିଡ଼ିଓ କରିବି ବୋଲି ଭାବୁଛି। ନିଶ୍ଚିତ କରିକି ଆପଣମାନଙ୍କୁ ଛାଡ଼ିବି। ଆପଣମାନେ ବହୁତ ପରିମାଣରେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।